ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଧାକର ବସନ୍ତ ମଙ୍ଗୁଳି ଛକରେ ଏକ ଟ୍ରକ୍ ଆକ୍ସିଡେଣ୍ଟରେ ଆସି ବର୍ତ୍ତମାନ ଏସ୍ସିବିରେ ଅଛନ୍ତି। ଖବର ପାଇ ଆସି ପହଞ୍ଚିଛି, ଜୋର୍ରେ ମୁଣ୍ଡଟି ମାଡ଼ ହୋଇଛି। ସୁପରିଟେଣ୍ଡେଣ୍ଟ ଏସ୍ସିବିଙ୍କ ସହିତ କଥା ହୋଇସାରିଲୁ, ସମସ୍ତ ପ୍ରକାର ଡକ୍ଟର୍ସ ମଧ୍ୟ ଆସି ଦେଖିସାରିଲେଣି। ଭାବୁଛି ସମସ୍ତଙ୍କୁ କୁହାଯାଇଛି, ଖୁବ୍ ଶୀଘ୍ର ସମସ୍ତ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଗଲାଣି। ଚଳଚ୍ଚିତ୍ର ଜଗତର ଜଣେ ଭଲ ନିର୍ଦ୍ଦେଶକ ଭାବରେ ସେ ସୁନାମ ଅର୍ଜନ କରିଛନ୍ତି। ବହୁ ଫିଲ୍ମ ବାଳୁଙ୍ଗାଟକାଠୁ ଆରମ୍ଭ କରି ବିଭିନ୍ନ ଓଡ଼ିଆ ସିନେମାରେ ସେ ବହୁତ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ଆଶା କରୁଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଆଉ ମୋର ବିଶ୍ୱାସ ଏଭଳି ଭାବରେ ଟିମ୍ସ ଅଫ୍ ଡକ୍ଟର୍ସ ଲାଗିଛନ୍ତି, ଭାବୁଛି ବିଶେଷ କିଛି ସମସ୍ୟା ହେବ ନାହିଁ, ସେ ସୁସ୍ଥ ନିଶ୍ଚିତ ହେବ କଥା ହେଇସାରିଲେ। ଆମେ ବର୍ତ୍ତମାନ ସାର୍ ଏବେ ଅଛୁ, ତାଙ୍କ ଭାଇ ବାଉଦା ସାତଟାରେ ପହଞ୍ଚିବେ, ସେଇ ପର୍ଯ୍ୟନ୍ତ ଆମେ ସାର୍ ଟିକେ ରହିବୁ। ଚେନ୍ନାଇ ନିଜ ଘର, ଏଠି ଭୁବନେଶ୍ୱର ରହୁଛନ୍ତି। ବର୍ତ୍ତମାନ ଭାବି ଚେନ୍ନାଇ ପଳେଇଛନ୍ତି, ସେ ଏବେ ଆସନ୍ତି, ପାଞ୍ଚ ବଜେ ଫ୍ଲାଇଟ୍ ଅଛି, ଏଠି ପହଞ୍ଚିବନ୍ତୁ ଆଠଟା ହେଇଯିବ।